ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି ଏହି 10ଟି ଅଭ୍ୟାସ ଥିବା ମହିଳାମାନେ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ଯଦି ଆପଣ ଜୀବନରେ ଧନୀ ହୋଇ ରହିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିବା ଅତ୍ୟନ୍ତ ଆବଶ୍ୟକ। ସେମିତିରେ ମାତା ଲକ୍ଷ୍ମୀ କେବଳ ସେଇ ଲୋକମାନଙ୍କର ମନସ୍କାମନା ପୂରଣ କରିଥାନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ଅଭ୍ୟାସ ଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଏମିତି 10ଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ। ତେବେ ଆସନ୍ତୁ ଜାଣିବା ସେଇ ଅଭ୍ୟାସ ଗୁଡ଼ିକ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1 ହେଲା, ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ପୂଜା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ପସନ୍ଦ କରିଥାନ୍ତି। ଏହି ମହିଳାମାନେ ବାକି ମହିଳା ତୁଳନାରେ ଅତ୍ୟନ୍ତ ପଜିଟିଭ ହୋଇଥାନ୍ତି। ଏମାନେ ନିୟମିତ ପୂଜା କରିବା ହେତୁ ଏହି ମହିଳାମାନଙ୍କ ମନ ପବିତ୍ର ହୋଇଥାଏ। ଯେଉଁ ମହିଳାମାନଙ୍କ ମନ ପବିତ୍ର ହୋଇଥାଏ, ସେହି ମହିଳାମାନଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ନମ୍ବର 2 ହେଲା, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏହି ମହିଳାମାନେ ମାତା ଲକ୍ଷ୍ମୀଙ୍କ ପାଇଁ ଭୋଗ ବିଳାସ ତ୍ୟାଗ କରିଥାନ୍ତି। ଏମାନଙ୍କ ସେବା ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3 ହେଲା, ଘରେ ଥିବା କନ୍ୟା ସନ୍ତାନମାନଙ୍କୁ ଗେହ୍ଲା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ପସନ୍ଦ କରିଥାନ୍ତି। କୁହାଯାଏ କି ଶିଶୁ କନ୍ୟାଙ୍କ ଭିତରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏମିତିରେ ଯଦି ମହିଳାମାନେ ନିଜ ଛୋଟ ପିଲାମାନଙ୍କୁ ସ୍ନେହ କରନ୍ତି ଏବଂ ତାଙ୍କୁ ବୋଝ ବୋଲି ଭାବନ୍ତିନି, ତେବେ ମାତା ଲକ୍ଷ୍ମୀ ସେହି ମହିଳାମାନଙ୍କ ଉପରେ ସବୁବେଳେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 4 ହେଲା, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ନାମରେ ଘିଅର ଦୀପ ଲଗାଇଲେ ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଏଣୁ ଯେଉଁ ମହିଳା ଏପରି କରନ୍ତି, ତାଙ୍କୁ ମାର ମହିମା ଦେଖିବାର ଅବସର ମିଳିଥାଏ। ସେ ତାଙ୍କ ସବୁ ମନସ୍କାମନା ପୂରଣ କରିଥାନ୍ତି। ନମ୍ବର 5 ହେଲା, ଯେଉଁ ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ନାହିଁ ଏବଂ ଘରେ ରୋଷେଇ କରନ୍ତି ନାହିଁ, ତାଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ବାର ହୋଇଥାଏ। ଏହି ଦିନରେ ସମସ୍ତଙ୍କ ଘରେ ଆମିଷ ସେବନ ବାରଣ ହୋଇଥାଏ। ଯଦି ଆପଣ ଆମିଷ ଖାଉଥାନ୍ତି, ତେବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ ଏବଂ ମାତା ଲକ୍ଷ୍ମୀଙ୍କ ଘର ଛାଡ଼ି ଚାଲିଯାଆନ୍ତି। ନମ୍ବର 6 ହେଲା, ଗୁରୁବାର ଦିନ ଦାନ ଧର୍ମ କରିବାକୁ ଶୁଭ ମାନିଥାନ୍ତି। ଏପରି କଲେ ମହିଳାମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ। ଏହି ଦିନ ଦାନରେ ଧାନ, ଅନ୍ନ, ପଇସା କିମ୍ବା ବସ୍ତ୍ର ସହିତ କୌଣସି ବି ଜିନିଷ ଦାନ କରିପାରିବେ। ହେଲେ ଭୁଲରେ ବି ସେଦିନ କାହାରିକୁ କୌଣସି ଜିନିଷ ଧାର ବା ଉଧାର ଦେବେ ନାହିଁ। ଏହି ଦିନ କୌଣସି ଜିନିଷ ଧାର ଦେଲେ ମାତା ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ନମ୍ବର 7 ହେଲା, ବୟସ୍କ ବୃଦ୍ଧାଙ୍କୁ ସମ୍ମାନ କରୁଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ତାଙ୍କ ଆଚରଣ ଦେଖି ମାତା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 8 ହେଲା, ଘର ଲୋକଙ୍କ ଯତ୍ନ ନେଉଥିବା ଏବଂ ଘରର ଯତ୍ନ ନେଉଥିବା ମହିଳାମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଏପରି ମହିଳାମାନଙ୍କ ଜୀବନରେ ମାତା ଲକ୍ଷ୍ମୀ ଧନର ଅଭାବ କେବେ ବି କରନ୍ତି ନାହିଁ। ନମ୍ବର 9 ହେଲା, ପରିବାର ସହିତ ବାନ୍ଧି ହେଇ ରହୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ପ୍ରିୟ ହୋଇଥାନ୍ତି। ଯଦି କୌଣସି ମହିଳା ନିଜ ପରିବାର ସହିତ ମିଶିବା ପସନ୍ଦ କରନ୍ତି ନାହିଁ, ତେବେ ସେହି ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ କୋପ ହୋଇଥାନ୍ତି। ନମ୍ବର 10 ହେଲା, ମାତା ଲକ୍ଷ୍ମୀଙ୍କ ପୂଜା କରୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।